ପିଲାମାନେ ତୁମକୁ ଚିତ୍ର ଆଙ୍କିବା ଓ ଚିତ୍ର ଗୁଡ଼ିକ ଦେଖିବାକୁ ଭାରି ଭଲ ଲାଗେ ନା? ତେଣୁ ଆଜି ତୁମ ବହିର କେତୋଟି ଚିତ୍ର ଦେଖିବା। ଚିତ୍ର ଗୁଡ଼ିକୁ ତୁମ ବହି ଗପଟିର ନାଁ ହନୁର କଦଳୀଖିଆ। ତେବେ ପିଲାମାନେ ଚାଲ ବହିର ଯେଉଁ ଚିତ୍ର ସବୁ ଅଛି ଦେଖିବା। ପିଲାମାନେ ବହିରେ 3ଟି ଚିତ୍ର ରହିଛି। ବହିର ପ୍ରଥମ ଚିତ୍ରରେ ଗୋଟେ ହାତୀ ହନୁକୁ ତା ଶୁଣ୍ଢରେ ଚଢ଼େଇ ଚାଲି ଚାଲି ଯାଉଅଛି। ଆଉ ତାଙ୍କ ଆଗରେ କଦଳୀ ବଗିଚାଟେ ରହିଛି। କଦଳୀ ବଗିଚାରେ କଦଳୀ ପାଚି ହଳଦିଆ ଦେଖାଯାଉଛି ଏବଂ କଦଳୀ ବଗିଚା ଗୋଟିଏ ବେଙ୍ଗ ଜଗିଛି। ସେଇଭଳି ଦ୍ୱିତୀୟ ଚିତ୍ରରେ ହନୁ ଓ ହାତୀ କଦଳୀ ଖାଇବାକୁ ଯାଉଛନ୍ତି, ତେଣୁ ବେଙ୍ଗ ସେମାନଙ୍କୁ ମନା କରୁଛି। ତୃତୀୟ ଚିତ୍ରରେ ହାତୀ ବସିଛି ଓ ହନୁର ଜଙ୍ଘିଆକୁ ବେଙ୍ଗ ଟାଣି ଧରିଛି। ତେବେ ପିଲାମାନେ ଆସ ବହିର ଗପକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଓ ଜାଣିବା ବେଙ୍ଗ ହନୁର ଜଙ୍ଘିଆକୁ କାହିଁକି ଟାଣି ଧରିଛି। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା। ବେଙ୍ଗ ଜଗିଛି କଦଳୀ ବଗିଚା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ 2ଟା ଖାଇବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଢ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଁକିନା ଆସିଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ପିଲାମାନେ ଗପଟି ପଢ଼ିଲେ ଏବଂ ଜାଣିଲେ ବେଙ୍ଗ କାହିଁକି ହନୁର ଜଙ୍ଘିଆକୁ ଟାଣି ଧରିଥିଲା। ତେବେ ପିଲାମାନେ ଚାଲ ଗପଟି ପୁଣି ଥରେ ପଢ଼ିବା ଆଉ ଖୋଜିବା କେଉଁ କେଉଁ ଶବ୍ଦରେ ଗ ଏବଂ ଘ ଯୁକ୍ତାକ୍ଷର ରହିଛି। ହାତୀ ଓ ହନୁ ଭାରି ସାଙ୍ଗ। ସାଙ୍ଗ ଶବ୍ଦରେ ଗ ଯୁକ୍ତାକ୍ଷର ରହିଛି। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ସାଙ୍ଗ ହୋଇ ଶବ୍ଦରେ ମଧ୍ୟ ଗ ଯୁକ୍ତାକ୍ଷର ରହିଛି। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗଟିଏ ଶବ୍ଦରେ ମଧ୍ୟ ଗ ଯୁକ୍ତାକ୍ଷର ରହିଛି। ବେଙ୍ଗର ଶବଦ, ବେଙ୍ଗର ଶବ୍ଦରେ ମଧ୍ୟ ଗ ଯୁକ୍ତାକ୍ଷର ରହିଛି। ଶୁଣି ହାତୀ ଚମକି ଦେଖିଲା। ବେଙ୍ଗ ଜଗିଛି କଦଳୀ ବଗିଚା। ବେଙ୍ଗ ଶବ୍ଦରେ ମଧ୍ୟ ଗ ଯୁକ୍ତାକ୍ଷର ରହିଛି। ଶୁଙ୍ଘି ଶୁଙ୍ଘି ହାତୀ କହିଲା। ଶୁଙ୍ଘି ଶୁଙ୍ଘି ଶବ୍ଦରେ ଘ ଯୁକ୍ତାକ୍ଷର 2ଟି ରହିଛି। ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ପିଲାମାନେ ରଙ୍ଗ ଶବ୍ଦରେ ଅଙ୍ଗ ଯୁକ୍ତାକ୍ଷର ରହିଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ 2ଟା ଖାଇବା। ପିଲାମାନେ ଦେଖୁଛ, ଜଙ୍ଘିଆ ଶବ୍ଦରେ ଘ ଯୁକ୍ତାକ୍ଷର ରହିଛି ଏବଂ ସାଙ୍ଗକୁ ଶବ୍ଦରେ ଗ ଯୁକ୍ତାକ୍ଷର ରହିଅଛି। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ବେଙ୍ଗ ଶବ୍ଦରେ ଗ ଯୁକ୍ତାକ୍ଷର ପୁଣି ରହିଅଛି। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ଜଙ୍ଘ ଶବ୍ଦରେ ଘ ଯୁକ୍ତାକ୍ଷର ରହିଅଛି। ପିଲାମାନେ ଦେଖୁଛ, ଜଙ୍ଘିଆକୁ ଶବ୍ଦରେ ଘ ଯୁକ୍ତାକ୍ଷର ରହିଛି। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଁକିନା ହସିଦେଲା। ପିଲାମାନେ ବେଙ୍ଗର ଶବ୍ଦ ଆମେ ଦେଖୁଛେ। ବେଙ୍ଗର ଶବ୍ଦରେ ଗ ଯୁକ୍ତାକ୍ଷର ରହିଛି।
ଏବଂ ଜଙ୍ଘ ଜଙ୍ଘ ଶବ୍ଦରେ ଘ ଯୁକ୍ତାକ୍ଷର ରହିଛି। କହିଲା ସମସ୍ତେ ସାଙ୍ଗ ହୋଇ ରହିବା। ସାଙ୍ଗ ସାଙ୍ଗ ଶବ୍ଦରେ ପିଲାମାନେ କୋଉ ଯୁକ୍ତାକ୍ଷର ଅଛି? ହଁ, ଗ ଯୁକ୍ତାକ୍ଷର ରହିଛି। ମିଳିମିଶି କଦଳୀ ଖାଇବା, ଆମେ ସଭିଏ ଭାଇ ଭାଇ। ପିଲାମାନେ ଆମେ ଦେଖିଲେ ଗପରେ କେତେ ଶବ୍ଦରେ ଗ ଏବଂ ଘ ଯୁକ୍ତାକ୍ଷର ରହିଅଛି। ଶବ୍ଦ ଗୁଡ଼ିକୁ ପୁଣି ମନେ ପକେଇବା। କ'ଣ ସେଇ ଶବ୍ଦ ଗୁଡ଼ିକ? ଶବ୍ଦ ଗୁଡ଼ିକ ହେଲା ସାଙ୍ଗ, ବେଙ୍ଗ, ଶୁଙ୍ଘି ଶୁଙ୍ଘି, ରଙ୍ଗ, ଜଙ୍ଘିଆ ଓ ଜଙ୍ଘ। ପିଲାମାନେ ଆମେ ମନେ ରଖିଲେ କେତେ ଗୁଡ଼ିଏ ଶବ୍ଦରେ ଗ ଏବଂ ଘ ରହିଅଛି। ସେଇଭଳି ଆଉ କେତୋଟି ଶବ୍ଦକୁ ଦେଖିବା ଯେଉଁଠି ଗ ଏବଂ ଘ ଯୁକ୍ତାକ୍ଷର ବ୍ୟବହାର ହୋଇଅଛି। ଶବ୍ଦ ଗୁଡ଼ିକ ହେଲା ଜଙ୍ଗଲ, ଲଙ୍ଗଳ, ଲବଙ୍ଗ, ବିହଙ୍ଗ, କରମଙ୍ଗା, ଡଙ୍ଗା, ଆଙ୍ଗୁଳି, ସିଂଗ, ଡେଙ୍ଗା, ସଂଘ, ଲଙ୍ଘନ, ଶୁଙ୍ଘିବା, ସଂଘମିତ୍ରା। ପିଲାମାନେ ଆମେ ଦେଖିଲେ କେତେ ଗୁଡ଼ିଏ ଶବ୍ଦରେ ଅଙ୍ଗ ଏବଂ ଘ ଯୁକ୍ତାକ୍ଷର ବ୍ୟବହାର ହୋଇଛି। ଆଶା କରୁଛି ତୁମେ ଅଙ୍ଗ ଏବଂ ଘ ଯୁକ୍ତାକ୍ଷର ଚିହ୍ନି ପାରିଥିବ।